ବର୍ଷା ଆଜି ପ୍ରବଳ ବର୍ଷା। ସକାଳୁ ଉଠିଲା ବେଳକୁ ଦେଖିଲି ବର୍ଷା ପ୍ରବଳ। ବୋଲେ ଆଜି ଦୋକାନ ଫୋକାନ ଆଉ ଖୋଲିବା ନାହିଁ। ଆଜି ଦାହ ସଂସ୍କାର ହେବ ଗୀତାର, ସିଆଡ଼କୁ ଗଲି। ପ୍ରବଳ ବର୍ଷା ସତ୍ତ୍ୱେ ଗାଁ ଭାଇ ସମସ୍ତେ ଜମା ହେଇଥିଲେ, ଶହ ଶହ ଲୋକ ଆସିଥିଲେ। ସେଇଟା ଗୋଟେ ଆମର ଗାଁର ସୌନ୍ଦର୍ଯ୍ୟ, ଆମର ଗାଁ ତା'ର ପ୍ରତୀକ ଏଇଟା ଯେ ସୁଖ ଦୁଃଖରେ ଏଠି ଆମର ଲୋକଙ୍କର ଅଭାବ ନାହିଁ, ସମସ୍ତେ ଯୋଗ ଦେବେ। ସିଆଡ଼ୁ ଫେରିଲି ତ ଗୁଡ଼ାଏ ସାଙ୍ଗକୁ ଫୋନ୍ କଲି ସୁଖ ଦୁଃଖ ଟିକେ ହେବା ପାଇଁ। ଗୋଟେ ସାଙ୍ଗକୁ ଫୋନ୍ କଲି, ଗପୁ ଗପୁ ସେ ଟିକେ ତା'ର ଦୁଃଖ ଟିକେ ଗାଇଲା। କ'ଣ ଦୁଃଖ? ଆମର ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଦେଇଛି। ପକେଟ୍ ଖାଲି, ପିଲା ଖାଲି। ବାପାର ପକେଟ୍ ଖାଲି, ପିଲା ବି ଖାଲି। କାଲି ସନ୍ଧ୍ୟା ବେଳକୁ ଜଣେ ଭାଇନା ମୋ ପାଖକୁ ଆସିଥିଲେ, ଆମ ଗାଁର ଚାଷୀ ଭାଇନାଟିଏ ଦୋକାନକୁ ଆସିଥିଲେ, କ'ଣ କାମ ଟିକେ ଥିଲା। ବସିଲେ ଗୁଡ଼ାଏ ଦୁଃଖ ସୁଖ ହଉ। ସେ ମୋତେ କହିଲେ, ଭାଇରେ ଚାଷୀ ଲୋକ ମୁଁ ଦେଖେ, ତଥାପି ମୋର ପିଲାର ପଢ଼ାରେ, ପୁଅ ଝିଅର ପାଠ ପଢ଼ାରେ 19 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି। ଏତିକି ଦିନ ମୁଁ ହିସାବ ରଖିଛି। ମୁଁ ଶୁଣିଲି, କାଲି ସେ ଭାଇନାଙ୍କର କଥା ଶୁଣିଲି, ଆଜି ମୋ ସାଙ୍ଗର କଥା ଶୁଣିଲି ଯେ ଆମେ ପିଲାକୁ ପାଠ ପଢ଼ାଇବା। ପାଠ ମାନେ କ'ଣ? ଆମର ଧାରଣା ଗୋଟେ ହେଲା ଯେ ଆମେ ପିଲାକୁ ବଡ଼ ଜାଗାରେ ପାଠ ପଢ଼ାଇବା, ବଡ଼ ସହରରେ ବଡ଼ ଅନୁଷ୍ଠାନରେ ପାଠ ପଢ଼ାଇବା। ତା ପାଇଁ ଆମେ ଆମର ଗୋଟେ ସୀମା ଅଛି ନା, ସେ ସୀମାକୁ ଆମେ ଡେଇଁ ପଡ଼ୁଛେ ଏବଂ ଡେଇଁ ପଡ଼ି ଖର୍ଚ୍ଚ କରିଦେଉଛେ। ପାଠ ସରିଲା, ପିଲା ଘରେ ବସିଛି, ବାପାର ପକେଟ୍ ଖାଲି ଯାଉଛି। ଏବେ ଆମେ ଚିନ୍ତା କରୁଛୁ। ଇଏ ସମସ୍ୟା ନା ଆଜ୍ଞା, ପ୍ରାୟ ଲୋକଙ୍କର, ପ୍ରାୟ ପରିବାରରେ ଏଭଳିଆ କଥା ଘଟୁଛି। ବୁଝିଲେ ନାଇଁ? ମୋତେ ଯଦି ପଚାରିବେ ନା, ଆପଣ କରିନାହାନ୍ତି କି? ମୁଁ କରିଛି। ମୁଁ ନିୟର ଏବାଟ 50 ଲକ୍ଷ ଟଙ୍କା ତ ମୋ ପିଲା ଦୁଇଟାକୁ ପାଠ ପଢ଼ାଇବାର ଖର୍ଚ୍ଚ କରିଦେଇଛି। ପାଠ ସହିତ ତାଙ୍କର ଯିବା ଆସିବା, ରହିବା, ଖାଇବା, ଏସବୁ 50 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହୋଇଥିବ। ତାପରେ ମୁଁ ଚିନ୍ତା କଲି ଯେ ନା, ପିଲାଙ୍କୁ କର୍ମସଂସ୍ଥାନ ବି ଦେବାର ଅଛି, ନହେଲେ ମୋର ପିଲା ବେକାର ହେଇଯିବେ। ଜଣ ତେଣ ପ୍ରକାର ଯାହା ବି ହେଉ ତାଙ୍କୁ ଟିକେ କୋଡ଼ି ଖୁଚୁରୁ ମୁଚୁରୁ କାମ ଧନ୍ଦାରେ ଏଙ୍ଗେଜ୍ କରିଛି, ସୋ ଦ୍ୟାଟ୍ ପିଲାଟା ଏଙ୍ଗେଜ୍ ରହୁ। ପିଲା ଯଦି ଏଙ୍ଗେଜ୍ ରହିବନି ନା, ଖାଲି ରହିବ ନା, ଆମର ଯେଉଁ କଥା ଅଛି ନା, ଏମ୍ପ୍ଟି ମାଇଣ୍ଡ ଇଜ୍ ଡେଭିଲ୍ସ ୱାର୍କସପ୍, ଖାଲି ଦିମାଗ ଶୈତାନ କା ଘର। ସେଟା ବଡ଼ କଦର୍ଯ୍ୟ। ପିଲା କେତେ ରୋଜଗାର କରୁଛି ସେଟା ବଡ଼ କଥା ନାହିଁ, ପିଲା କ'ଣ କରୁଛି ନା ଖାଲି ଘରେ ବସିଛି ନା, ସେଇଟା ବଡ଼ ସମସ୍ୟା। ତାକୁ ଟ୍ୟାକେଲ୍ କରିବାକୁ ପଡ଼ିବ। ସମହାଉ ଆପଣଙ୍କୁ କରିବାକୁ ପଡ଼ିବ। ଖାଲି ଆପଣ ଯଦି କହିବେ ଜିଦିରେ ଯେ ନା ମୁଁ ତ ଏତେ ଖର୍ଚ୍ଚ କଲି, ମୁଁ ମୋର କର୍ତ୍ତବ୍ୟ କରିଦେଲି, ନାହିଁ ଆଜ୍ଞା, ଆପଣଙ୍କ କର୍ତ୍ତବ୍ୟ ସରିନାହିଁ। ଆପଣଙ୍କ କର୍ତ୍ତବ୍ୟ ସେଇ ଯାଏଁ ଅଛି ଯେଉଁ ଯାଏଁ ଆମେ ପିଲାଟାକୁ କିଛି ଗୋଟେ କାମରେ ନିୟୋଜିତ ନ କରିଛି। ସିଏ ଗୋଟେ 8-10 ଘଣ୍ଟା ପରିଶ୍ରମ ସେଠି କରୁ, ସେ କେତେ ରେଜଲ୍ଟ ଆସୁଛି, କେତେ ପଇସା ଆସୁଛି ପଛର କଥା। ସେ କାମରେ ଲାଗିଲା ମାନେ, କିଛି ଗୋଟେ କଲା ମାନେ ତା ମାଇଣ୍ଡଟା ଠିକ୍ ରହିବ, ଆପଣ ବି ମନଟା ହାଲକା ରହୁଥିବ। ହଁ, କିଛି ତ କରୁଛି। ତେଣୁ ଆଜିକା ଦିନରେ ଇଏ ଗୋଟେ ବଡ଼ ସମସ୍ୟା। ସନ୍ଧ୍ୟାବେଳେ ପୁଣି ଯାଇନା ବସିଲି, ଛକରେ ଟିକେ ବସିଲି, ଗପସପ୍ ଟିକେ କଲୁ ବିଭିନ୍ନ ଲୋକଙ୍କ ସାଙ୍ଗରେ। କିଛି ମୋର ମାଷ୍ଟର ବନ୍ଧୁ, ଆମର ତ ଗାଁ ଗହଳିରେ କ'ଣ ମାଷ୍ଟର ଆକା ସବୁ ନା, ମାଷ୍ଟର ବନ୍ଧୁଙ୍କ ସାଙ୍ଗେ ବସିଥିଲୁ, ଆଲୋଚନା ଇଆଡ଼ୁ ସିଆଡ଼ୁ। ସେ କଲେଜର ଜଣେ ଷ୍ଟାଫ୍ ଆଇଲେ, ମାଷ୍ଟର ପୁଞ୍ଜେ ମେଡ଼ିକାଲର ଜଣେ ଷ୍ଟାଫ୍, ବସି ଗପସପ୍ କରୁଛୁ। ଜଣେ କହିଲା, ବଢ଼ିଆ କଥାଟେ କହିଲା, ଓଡ଼ିଶାର ଜନସଂଖ୍ୟା 5 କୋଟି ହେବ, 4.5 କୋଟି, 4 କୋଟି କହୁଛେ, ଏବେ ସେନ୍ସସ୍ ହେଇଗଲେ 5 କୋଟି ହେବ। 5 କୋଟିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ କେତେ? 5 ଲକ୍ଷ ନାହାନ୍ତି। ବୁଝିପାରୁଛନ୍ତି ତ? ମାନେ କେଉଁ ହାରରେ, ମାନେ ଏଜୁକେଟେଡ଼ କେତେ, ଏମ୍ପ୍ଲୟମେଣ୍ଟ କେତେ, ସେ ଯେଉଁ ରେସିଓକୁ ଯଦି ଆମେ ଦେଖିବା ନା, ମୁଣ୍ଡ ଖରାପ ହେଇଯିବ। ତେଣୁ ଆଜ୍ଞା, ଯଦି ଆପଣଙ୍କ ପାଖରେ ସମ୍ବଳ ଅଛି ନା, ହଁ ମୋର 50 ଲକ୍ଷ ଖର୍ଚ୍ଚ ହେଇଗଲେ ଦୁଃଖ ନାହିଁ, ଅଛି ଆହୁରି, ତାହେଲେ ନା କରାନ୍ତୁ, ଖର୍ଚ୍ଚ କରନ୍ତୁ, କିଛି ଅସୁବିଧା ନାହିଁ ପିଲାର ପାଠରେ। ଯଦି ସେଟା ନାହିଁ,
ଯଦି 50 ଖର୍ଚ୍ଚ କରିଦେଲା ପରେ ଆପଣଙ୍କ ପକେଟ୍ ଖାଲି ହେଇଯିବ ତ କରନ୍ତୁ ନାହିଁ। ଆପଣ ମ୍ୟାନେଜ୍ କରନ୍ତୁ, ପାଖରେ ସରକାରୀ ଅନୁଷ୍ଠାନରେ ହିଁ ପଢ଼ାନ୍ତୁ। ନହେଲେ ଆଜ୍ଞା ଆପଣ ତ ହଇରାଣ ହେବେ, ଆପଣ ତ ବିଷାଦରେ ରହିବେ, ପିଲାଟା ବି ବିଷାଦରେ ରହିଯିବ, ପିଲାଟା ବି ବେକାର ହେଇଯିବ। ଆଜିକା ଦିନରେ ପୁଞ୍ଜେ ପଇସା ଅଛି ନା ଆପଣ କିଛି ବି କରିପାରିବେ, ପଇସା ନାହିଁ ନା କିଛି କରିପାରିବେ ନାହିଁ। ଆପଣ କରିପାରିବେ ନାହିଁ, ଆପଣ ପିଲା କରିପାରିବେ ନାହିଁ, ଆମ ପିଲା କରିପାରିବେ ନାହିଁ, କି ଆମେ କିଛି କରିପାରିବେ ନାହିଁ। ତେଣୁ ସେ ପଇସାଟା ଖର୍ଚ୍ଚ କାହିଁ କରିଦେବା। ଆଜି ଜଣେ ଶିକ୍ଷକ ବନ୍ଧୁ ମୋତେ କହିଲେ ଯେ ବଡ଼ ବଡ଼ ଅନୁଷ୍ଠାନ ସବୁ ଜାଗା ଗୋଟେ ବ୍ୟବସାୟରେ, ଏଇଟା କ'ଣ କହିବା କଥା କି? ଅବଶ୍ୟ ବ୍ୟବସାୟ ଏକା। ଏବେ ଆମେ ଗୋଟେ ଏଜୁକେସନ୍ କମ୍ପାନୀ କରୁଛୁ, ଆମର ବ୍ୟବସାୟ ଏକା। ଏଜୁକେସନ୍ ଇଜ୍ ଏ ବିଜନେସ୍, ହେଲ୍ଥ ଇଜ୍ ଏ ବିଜନେସ୍। ବଡ଼ ବଡ଼ ହସ୍ପିଟାଲ କ'ଣ ଚ୍ୟାରିଟି କି ନା ଫ୍ରି ଟ୍ରିଟମେଣ୍ଟ କରନ୍ତି? ବାହାରେ ବ୍ଲଡ଼ ଟେଷ୍ଟ କଲେ 50 ଟଙ୍କା, ବଡ଼ ମେଡ଼ିକାଲକୁ ପଳାଇଲେ 500 ଟଙ୍କା। କ'ଣ ପାଇଁ? ବିଜନେସ୍ ସେଇଟା ତାଙ୍କର, ଯେତେ ବଡ଼ କୋଠା ସେତେ ବଡ଼ ରେଟ୍। ତେଣୁ ସେ ବଡ଼ କୋଠାକୁ ବଡ଼ ରେଟ୍ ବେଶୀ ପଇସା ଦେଇକି ଆମେ ମଧ୍ୟବିତ୍ତ ପରିବାର ଲୋକ ତଳିତଳାନ୍ତ ହେବା କ'ଣ ପାଇଁ? ଯେତେ ଦୂର ସମ୍ଭବ ହେଲା ନିଜ ପୁଞ୍ଜିଟାକୁ ଅଟକେଇ ରଖିବା, ନହେଲେ ଆଜ୍ଞା ହଇରାଣ ହେବ।